ମୁଁ ଡକ୍ଟର କବିତା ପ୍ରତିହାରୀ, ଅବସରପ୍ରାପ୍ତ ପ୍ରାଧ୍ୟାପିକା। ମୁଁ ନାଟକ କିଛି କରିଛି, ସେଇଟା ବଡ଼ କଥା ନୁହେଁ। ଆପଣଙ୍କର ନାଟକ ପ୍ରଥମ ଦେଖୁଛି। ମୋର ମୋ ଭିତରେ ବହୁତ କଥା କହିବାକୁ ଅଛି, ମୁଁ ତାକୁ ଚାରିପଦରେ କହିବି। ଏଇ ନାଟକ ଏକ ବିଶ୍ୱସ୍ତରୀୟ ମଞ୍ଚକୁ ଅପେକ୍ଷା କରେ। ଆଜି ମୋର ଏଇ ଅନୁଭବ ହେଉଛି ଯେ ଏ ନାଟକ ଏକ ବିଶ୍ୱସ୍ତରୀୟ ମଞ୍ଚକୁ ଅପେକ୍ଷା କରିଛି ଏବଂ ଏକ ପ୍ରତୀକାତ୍ମକ ନାଟକକୁ ଏତେ ସମୟ ଧରି ଦର୍ଶକ ନୀରବରେ ଉତ୍ସୁକତାର ସହିତ ଅପେକ୍ଷା କରି ମାନେ ଉପଭୋଗ କରିଛନ୍ତି ନିଶ୍ଚୟ। ତେଣୁ ସେଇଟା ଗୋଟେ ସବୁଠୁ ବଡ଼ କଥା, କାରଣ ପ୍ରତୀକାତ୍ମକ ନାଟକ ଏତେ ଛୁଏଁ ନାହିଁ ସମସ୍ତଙ୍କୁ। ମୋର ସେଇଆ ମୁଖା ନାଟକ ଶବ୍ଦ ଶୁଣି ମୁଁ ଏମିତି ଗୋଟେ ଆଶଙ୍କା ଥିଲା, କିନ୍ତୁ ଆପଣମାନେ ସଫଳ ହେଇଛନ୍ତି। ପୌରାଣିକ ଲୋକକଥା, ଆମ ଜୀବନରେ ଯେଉଁ ଯେଉଁ କଥା ଆମେ ସବୁ ଶୁଣି ଆସିଛେ ପିଲାଦିନୁ, ସେଇ କଥାକୁ ଏତେ ସୁନ୍ଦର ସରଳ ଭାବରେ ରୂପାନ୍ତରିତ କରାହେଇଛି। ସରଳ ଏଇଥିପାଇଁ କହୁଛି ଯାହା ସମସ୍ତଙ୍କ ମନକୁ ନିଶ୍ଚୟ ଛୁଇଁଛି। ଆଉ ଗୋଟେ କଥା, ଏଠି ଯଦି ପିଲାମାନେ ସଂଳାପ କହିଥାନ୍ତେ ବା ଆପଣମାନେ ସଂଳାପ କହିଥାନ୍ତେ, ଆପଣ ଏତେ ଶାରୀରିକ କଷ୍ଟ ଉଠେଇ ନଥାନ୍ତେ। ସମସ୍ତେ ସୁନ୍ଦର ଭାବରେ ସଙ୍ଗୀତ ହଉ, ନୃତ୍ୟ ହଉ, ଅଭିନୟ ହଉ, ଏତେ ଅପୂର୍ବ କଳାକୁଶଳତାର ସହିତ, ବିଶ୍ୱସ୍ତତାର ସହିତ ଆପଣମାନେ ପ୍ରତ୍ୟେକ ନିଜ ନିଜର ମାନେ କ'ଣ ସାମର୍ଥ୍ୟକୁ ପ୍ରକାଶ କରିଛନ୍ତି, ସେଥିରେ ମୁଁ ଅଭିଭୂତ, ମୁଗ୍ଧ। ତେଣୁ ମୋର ପ୍ରଥମ ବାକ୍ୟ ଥିଲା, ଏହା ଏକ ବିଶ୍ୱସ୍ତରୀୟ ମଞ୍ଚକୁ ଅପେକ୍ଷା କରେ। ଆପଣଙ୍କର ଲେଖା ଏବଂ ନିର୍ଦ୍ଦେଶନା, ଏବଂ ଆପଣ ତ ବେଶୀ ପରିଶ୍ରମ କରିଛନ୍ତି ସବୁଠୁ। ଚମତ୍କାର, ଚମତ୍କାର, ଚମତ୍କାର। ସମସ୍ତଙ୍କର କଳାତ୍ମକତାକୁ ମୁଁ ପ୍ରଣାମ କରୁଛି। ସମସ୍ତଙ୍କର, ପିଲାମାନେ ଯେତେ ସାନ ହେଇଥାନ୍ତୁ ପଛେ, ତାଙ୍କର କଳା ପ୍ରତି ଯେଉଁ ବସମ୍ବଦ ଭାବ, ଏଇଟା ମୋତେ ମୁଗ୍ଧ କରିଛି। ମୁଁ ଭାବୁଛି ସମସ୍ତେ ସେଇଟାକୁ ଅନୁଭବ କରିଛନ୍ତି। ହଁ, ସେଇ ଆଉ ପିଲାମାନେ ଅପେକ୍ଷା କରିଥିଲେ ଦର୍ଶକ କେତେ ହେବେ, କିନ୍ତୁ ମୋର ମନେ ହୁଏ ପିଲାମାନଙ୍କର ଏଇ ଅପେକ୍ଷାଟା ସମ୍ପୂର୍ଣ୍ଣ ସଫଳ ହେଇଛି। ଆଉ ମୁଁ ଆଶା କରୁଛି ସତରେ ବିଶ୍ୱସ୍ତରକୁ ଯାଉ। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କର ଏମିତିଆ ଗୋଟେ ଇଚ୍ଛା ପୂରଣ ହଉ। ଧନ୍ୟବାଦ।